ନମସ୍କାର, ଟେକ୍ ଫ୍ରେଣ୍ଡ ଚ୍ୟାନେଲକୁ ପୁଣି ଥରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଶିଖିବା, ଟିଚର୍ସ ଯଦି ଷ୍ଟୁଡେଣ୍ଟସ୍ଙ୍କର ଅନଲାଇନ୍ ଏକ୍ଜାମ୍ କରିବାକୁ ଚାହୁଁଥାନ୍ତି, ତାହେଲେ ମୋବାଇଲରେ ଗୁଗୁଲ୍ ଫର୍ମରେ କିପରି କ୍ୱେଶ୍ଚିନ୍ସ କ୍ରିଏଟ୍ କରି ଷ୍ଟୁଡେଣ୍ଟସ୍ମାନଙ୍କୁ ସେୟାର କରି ଏକ୍ଜାମ୍ କରେଇବେ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ତ ଏଥିପାଇଁ ଆପଣ ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରିବେ Google form. Google form type କରି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଗୋଟେ ଏଇଭଳି ପେଜ୍ ଆସିବ, ଯେଉଁଠିକି ସେକେଣ୍ଡ ବାଲା ଗୋଟେ ଅପସନ୍ ଥିବ, Google Forms free online surveys for। ଆପଣ ସେଇ ଅପସନ୍ଟିକୁ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କୁ ଗୋଟେ ଏଇଭଳି ଇଣ୍ଟରଫେସ୍ ଆସିବ, ଯେଉଁଠିକି ତଳେ ବ୍ଲୁ କଲର୍ ବକ୍ସରେ ଲେଖା ଥିବ ଗୋ ଟୁ ଗୁଗୁଲ୍ ଫର୍ମସ୍। ଆପଣ ସେଇ ଅପସନ୍ଟିକୁ ଟଚ୍ କରିଦେବେ। ଟଚ୍ କଲା ପରେ ଆପଣଙ୍କୁ ଗୋଟେ ଏଇଭଳି ପେଜ୍ ଶୋ କରିବ। ତ ଏଠି ଆପଣ କ୍ୱେଶ୍ଚିନ୍ସ ଟାଇପ୍ କରିବା ପୂର୍ବରୁ ଆପଣଙ୍କୁ କିଛି ସେଟିଂସ୍ ଚେଞ୍ଜ କରିବାକୁ ପଡ଼ିବ। ତ ସେଟିଂସ୍ ଚେଞ୍ଜ କରିବା ପାଇଁ ଆପଣ ଉପରେ ଥିବା ଥ୍ରୀ ଡଟ୍ସରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ସେକେଣ୍ଡ ବାଲା ଗୋଟେ ଅପସନ୍ ଅଛି ସେଟିଂସ୍, ସେଇ ଅପସନ୍ଟିକୁ ଟଚ୍ କରିଦେବେ। ଟଚ୍ କଲା ପରେ ଦେଖନ୍ତୁ, ଉପରେ ତିନୋଟି ଅପସନ୍ ଅଛି, ଗୋଟେ ଜେନେରାଲ, ଗୋଟେ ପ୍ରେଜେଣ୍ଟେସନ୍ ଆଉ ଗୋଟେ କୁଇଜେସ୍। ତ ଆପଣ କୁଇଜେସ୍ରେ ଟଚ୍ କରିବେ। ଟଚ୍ କଲା ପରେ ଆପଣ ମେକ୍ this A quiz ଅପସନ୍ଟିକୁ ଅନ୍ କରିଦେବେ। ତାପରେ ଆପଣ ପ୍ରେଜେଣ୍ଟେସନ୍କୁ ଆସିବେ। ତଳେ ଗୋଟେ ଅପସନ୍ ଅଛି show link to submit another response। ସେ ଅପସନ୍ଟି ଅନ୍ ଅଛି, ଆପଣ ତାକୁ କିଛି ପରିବର୍ତ୍ତନ କରିବେନି, ସେଇଟା ସେମିତି ଅନ୍ ହିଁ ଥିବ। ତାପରେ ଆପଣ ଜେନେରାଲକୁ ଆସିବେ। ଜେନେରାଲରେ ତଳେ ଗୋଟେ ଅପସନ୍ ଅଛି ଦେଖନ୍ତୁ, see summary charts and text responses। ଆପଣ ସେଇ ଅପସନ୍ଟିକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଉପରେ ଥିବା ସେଭ୍ ଅପସନ୍କୁ ଟଚ୍ କରିଦେବେ। ସେଭ୍ କରିସାରିଲା ପରେ ଆପଣ ଅନଟାଇଟେଲ୍ଡ ଫର୍ମକୁ ଆସିବେ। ଅନଟାଇଟେଲ୍ଡ ଫର୍ମରେ ଆପଣ କେଉଁ ଟାଇପ୍ର ଟେଷ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ମେନସନ୍ କରିବେ। ମୁଁ ଟେଷ୍ଟ ୱାନ୍ ଲେଖୁଛି। ତ ଆପଣ ଯେଉଁ ଟାଇପ୍ର ଏକ୍ଜାମ୍ କରିବାକୁ ଚାହୁଁଥିବେ, ସେଇଟା ମେନସନ୍ କରିବେ। ତାପରେ ଫର୍ମ ଡେସ୍କ୍ରିପସନ୍ରେ ଆପଣ କେଉଁ ଶ୍ରେଣୀ ପାଇଁ ଟେଷ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ମେନସନ୍ କରିବେ। ଦେଖନ୍ତୁ, ମୁଁ ଶ୍ରେଣୀ ପଞ୍ଚମ ପାଇଁ ଟେଷ୍ଟ ବନେଇବାକୁ ଚାହୁଁଛି, ତ ମୁଁ ଲେଖିଲି ଶ୍ରେଣୀ ପଞ୍ଚମ। ତାପରେ କେଉଁ ବିଷୟର ଟେଷ୍ଟ ବନେଇବାକୁ ଚାହୁଁଛନ୍ତି, ସେଇଟା ମେନସନ୍ କରିବେ। ମୁଁ ପଞ୍ଚମର ବିଜ୍ଞାନର ଟେଷ୍ଟ ବନେଇବାକୁ ଚାହୁଁଛି, ସେଇଟା ମେନସନ୍ କଲି। ତାପରେ ଯଦି ତାରିଖ ପକାଇବାକୁ ଚାହୁଁଥିବେ, ତାହେଲେ ତାରିଖ ମଧ୍ୟ ଆପଣ ପକାଇ ପାରିବେ। ତାପରେ ଆପଣ ତଳେ ଥିବା ଅନଟାଇଟେଲ୍ଡ କ୍ୱେଶ୍ଚିନ୍କୁ ଆସିବେ। ଅନଟାଇଟେଲ୍ଡ କ୍ୱେଶ୍ଚିନ୍ରେ ଆପଣ ଲେଖିବେ ଛାତ୍ରଛାତ୍ରୀଙ୍କ ନାମ। ଛାତ୍ରଛାତ୍ରୀଙ୍କ ନାମ। ଛାତ୍ରଛାତ୍ରୀଙ୍କ ନାମ ଲେଖି ସାରିଲା ପରେ ତଳେ ଦେଖନ୍ତୁ, ଯେଉଁଠି ଲେଖା ହୋଇଛି ସର୍ଟ ଆନ୍ସର୍, ତା ସାଇଡ଼କୁ ଗୋଟେ ଆରୋ ମାର୍କ ଅଛି, ସେଇଠି ଟଚ୍ କରିବେ। ଟଚ୍ କଲା ପରେ ଆପଣ ସେଇ ସର୍ଟ ଆନ୍ସର୍ରେ ହିଁ ସିଲେକ୍ଟ କରିବେ। ଦେଖନ୍ତୁ, ତଳେ ଗୋଟେ ରିକ୍ୱାର୍ଡ଼ ଅପସନ୍ ଅଛି, ସେଇଟାକୁ ଅନ୍ କରିଦେବେ। ରିକ୍ୱାର୍ଡ଼ ଅପସନ୍ ଅନ୍ କରିଦେଲା ପରେ କ'ଣ ହେବ? ଯଦି ପିଲା ତାଙ୍କର ନାମ ଲେଖିବା ପାଇଁ ଭୁଲି ଯାଇଥିବେ, ତାହେଲେ ଆନ୍ସର୍ ସବମିଟ୍ କଲା ଟାଇମ୍ରେ ଆନ୍ସର୍ ସବମିଟ୍ ହେବ ନାହିଁ। ସେଥିପାଇଁ ଆପଣ ରିକ୍ୱାର୍ଡ଼ ଅପସନ୍ଟି ଅନ୍ ରଖିବେ। ତାପରେ ପିଲା ତାଙ୍କର ଛାତ୍ରଛାତ୍ରୀଙ୍କ ନାମ ଜାଗାରେ ପିଲା ତାଙ୍କର ନିଜ ନିଜର ନାମ ଲେଖିବେ। ତାପରେ ଆଉ କ୍ୱେଶ୍ଚିନ୍ ଆଡ଼୍ କରିବା ପାଇଁ ଦେଖନ୍ତୁ, ତଳେ ଥିବା ଏଇ ପ୍ଲସ୍ ଆଇକନ୍କୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଯାଇଛି। ଏଠି ଆପଣ ଲେଖିବେ ବିଦ୍ୟାଳୟର ନାମ। ବିଦ୍ୟାଳୟର ନାମ। ବିଦ୍ୟାଳୟର ନାମ ଲେଖି ଦେଖନ୍ତୁ, ମଲ୍ଟିପୁଲ୍ ଚଏସ୍ ଯେଉଁଠି ଲେଖା ହୋଇଛି, ତା ସାଇଡ଼କୁ ଯେଉଁ ଆରୋ ମାର୍କ ଅଛି, ସେଇଠି ଟଚ୍ କରିବେ। ତାପରେ ସର୍ଟ ଆନ୍ସର୍ ଉପରେ ଥିବା ସର୍ଟ ଆନ୍ସର୍ ସିଲେକ୍ଟ କରିଦେବେ। ପିଲା ତାଙ୍କର ନିଜ ନିଜ ବିଦ୍ୟାଳୟର ନାମ ଲେଖିବେ। ତାପରେ ଏଇଟା ବି ଯଦି ଆପଣ ରିକ୍ୱାର୍ଡ଼ ଅପସନ୍ ଅନ୍ କରିବା ପାଇଁ ଚାହୁଁଥିବେ, ରିକ୍ୱାର୍ଡ଼ ଅପସନ୍ ଅନ୍ ରଖିବେ। ତ ମୁଁ ରିକ୍ୱାର୍ଡ଼ ଅପସନ୍ ଅନ୍ କରିଦେଇଛି। ତାପରେ ଆପଣ ଟେଷ୍ଟର କ୍ୱେଶ୍ଚିନ୍ ଦେବା ପାଇଁ ପୁଣି ସେଇ ତଳେ ଥିବା ପ୍ଲସ୍ ଆଇକନ୍କୁ ଆସିବେ। ତ ବର୍ତ୍ତମାନ ମୁଁ 1 ନମ୍ବର କ୍ୱେଶ୍ଚିନ୍ ଲେଖୁଛି, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ତ କୋଶ୍ଚିନ୍ ଯଦି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ବା ଅପସନ୍ ବାଲା କୋଶ୍ଚିନ୍ ହେଇଥିବ, ମଲ୍ଟିପୁଲ୍ ଚଏସ୍ ଯେଉଁଠି ଲେଖା ହୋଇଛି, ଯଦି ସେଠି ସର୍ଟ ଆନ୍ସର୍ ସିଲେକ୍ଟ ହୋଇକି ଥିବ, ତାହେଲେ ଆପଣ ସେଇ ଆରୋ ମାର୍କରେ ଟଚ୍ କରିବେ, ମଲ୍ଟିପୁଲ୍ ଚଏସ୍ରେ ସିଲେକ୍ଟ କରିବେ, ତାପରେ ଆପଣ ଅପସନ୍ ଦେବେ। ଅପସନ୍ ଆଡ଼୍ କରିବା ପାଇଁ ଆପଣ ଦେଖନ୍ତୁ, ତଳେ ଗୋଟେ ଅଛି ଅପସନ୍ 1, ଆପଣ ସିଲେକ୍ଟ କରିବେ। ସେଠି ଆପଣ ଅପସନ୍ ଦେବେ। ଦେଖନ୍ତୁ, ମୁଁ ଅପସନ୍ ଦେଉଛି। ପ୍ରଥମ ଅପସନ୍ ଦେଲି କାତି। ତାପରେ ଆଉ ଅପସନ୍ ଆଡ଼୍ କରିବା ପାଇଁ ଦେଖନ୍ତୁ, ପୁଣି ଆଡ଼୍ ଅପସନ୍ ଯିବେ। ଅପସନ୍ 2ରେ ମୁଁ ଦେଲି, ଦେଖନ୍ତୁ, ଲାଞ୍ଜ। ପୁଣି ଅପସନ୍ ଆଡ଼୍ କରିବା ପାଇଁ ପୁଣି ଆଡ଼୍ ଅପସନ୍ ଯିବେ। ଆଡ଼୍ ଅପସନ୍ରେ ଆଉ ଅପସନ୍ ଦେଉଛି ପାଟି। ତାପରେ ଆଉ ଅପସନ୍ ଆଡ଼୍ କରିବା ପାଇଁ ଆଡ଼୍ ଅପସନ୍, ଅପସନ୍ 4ରେ ମୁଁ ଦେଲି ଗାଲିସି। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଶ୍ଚିନ୍ ଲେଖିଦେଇଛି ଆଉ ଅପସନ୍ ମଧ୍ୟ ଦେଇଦେଇଛି। ବର୍ତ୍ତମାନ ଆପଣ ଏଇ କୋଶ୍ଚିନ୍ ପାଇଁ କେତେ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ରଖିବେ। ତାପରେ ଏଇ କୋଶ୍ଚିନ୍ର କେଉଁଟା କରେକ୍ଟ ଆନ୍ସର୍, ସେଇଟା ମଧ୍ୟ ସେଟ୍ କରିବେ। ଏଥିପାଇଁ ଆପଣ ତଳେ ଥିବା ଏଇ ବ୍ଲୁ ଟିକ୍ ଅପସନ୍ରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଉପରେ ଗୋଟେ ଜିରୋ ପଏଣ୍ଟସ୍ ଗୋଟେ ଲେଖା ହୋଇଛି। ତ ଆପଣ ସେଇ ଜିରୋ ପଏଣ୍ଟସରେ ଟଚ୍ କରି ଆପଣ କୋଶ୍ଚିନ୍ ପାଇଁ କେତେ ମାର୍କ ଦେବାକୁ ଚାହୁଁଛନ୍ତି ଲେଖିବେ। ଯେମିତିକି ଦେଖନ୍ତୁ, ମୁଁ ଏଇ କୋଶ୍ଚିନ୍ ପାଇଁ 1 ମାର୍କ ଦେଲି। ତାପରେ ଏଇ କୋଶ୍ଚିନ୍ର କେଉଁଟା କରେକ୍ଟ ଆନ୍ସର୍? ତ ମୋର ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଗାଲିସି। ତ ମୁଁ ଗାଲିସିରେ ଟଚ୍ କଲି। ଟଚ୍ କରିସାରିଲା ପରେ ତଳେ ଥିବା ଡନ୍ ଅପସନ୍କୁ ଟଚ୍ କରିବେ। ତ ବର୍ତ୍ତମାନ ମୋର ମାର୍କ ଆଉ କରେକ୍ଟ ଆନ୍ସର୍ ସେଟ୍ ହେଇଯାଇଛି। ଆଉ ଗୋଟେ କୋଶ୍ଚିନ୍ ମୁଁ ଆଡ଼୍ କରିବା ପାଇଁ ଦେଖନ୍ତୁ, ସେଇ ତଳେ ଥିବା ପ୍ଲସ୍ ଆଇକନ୍ରେ ଟଚ୍ କଲି। ଟଚ୍ କରିସାରିଲା ପରେ ଦେଖନ୍ତୁ, ମୁଁ 2 ନମ୍ବର କୋଶ୍ଚିନ୍ ଟାଇପ୍ କରୁଛି। ମୋର 2 ନମ୍ବର କୋଶ୍ଚିନ୍ ହେଲା, କେଉଁ ପଶୁ ଦେହରେ ପଟା ପଟା ଦାଗ ଥାଏ? ତ ବର୍ତ୍ତମାନ ଏଇ କୋଶ୍ଚିନ୍ ପାଇଁ ମୁଁ ଅପସନ୍ ଦେବି। ଯେହେତୁ ମୋର ଏଇଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ମୁଁ ଏଇଟା ଅପସନ୍ ଦେବି। ଅପସନ୍ 1ରେ ମୁଁ ଦେଲି ଭାଲୁ। ଆଡ଼୍ ଅପସନ୍, ଅପସନ୍ 2ରେ ମୁଁ ଦେଲି ହାତୀ। ଆଡ଼୍ ଅପସନ୍, ଅପସନ୍ 3ରେ ମୁଁ ଦେଲି ସିଂହ। ଆଡ଼୍ ଅପସନ୍, ଅପସନ୍ 4ରେ ମୁଁ ଦେଲି ବାଘ। ତ ବର୍ତ୍ତମାନ ମୁଁ ଏଇ କୋଶ୍ଚିନ୍ ପାଇଁ କରେକ୍ଟ ଆନ୍ସର୍ ସେଟ୍ କରିବି ଆଉ କୋଶ୍ଚିନ୍ ପାଇଁ ମାର୍କ ମଧ୍ୟ ସେଟ୍ କରିବି। ତ ଏଥିପାଇଁ ତଳେ ଥିବା ବ୍ଲୁ କଲର୍ ଟିକ୍ ଅପସନ୍ରେ ଟଚ୍ କଲି। ଟଚ୍ କଲା ପରେ ଜିରୋ ପଏଣ୍ଟସ୍ ଜାଗାରେ ମୁଁ 1 ଲେଖିଲି। ଯେହେତୁ ମୋର ଏଇ କୋଶ୍ଚିନ୍ ପାଇଁ ମୁଁ 1 ମାର୍କ ଦେବାକୁ ଚାହୁଁଛି, ତ ମୁଁ 1 ଲେଖିଲି। ତାପରେ ମୋର ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ବାଘ, ତ ମୁଁ ବାଘରେ ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ ଡନ୍ ଅପସନ୍ରେ ଟଚ୍ କରିବେ। ତ ବର୍ତ୍ତମାନ ମୋର ଦୁଇଟା କୋଶ୍ଚିନ୍ କ୍ରିଏଟ୍ ହେଇଯାଇଛି। ତ ଆପଣ ସେମିତି ଯେତେ କୋଶ୍ଚିନ୍ ନେଇକି ଟେଷ୍ଟ ବନେଇବାକୁ ଚାହୁଁଥିବେ, ସେତିକିଟା କୋଶ୍ଚିନ୍ ଆପଣ କ୍ରିଏଟ୍ କରିପାରିବେ। ମୋର ବର୍ତ୍ତମାନ କୋଶ୍ଚିନ୍ କ୍ରିଏଟ୍ ହେଇଯାଇଛି। ତ କୋଶ୍ଚିନ୍ସ କ୍ରିଏଟ୍ କରିସାରିଲା ପରେ ଆପଣ ପିଲାଙ୍କ ପାଖକୁ କିପରି କୋଶ୍ଚିନ୍ ସେୟାର କରିବେ? ତ କୋଶ୍ଚିନ୍ ସେୟାର କରିବା ପାଇଁ ଆପଣ ଉପରେ ଥିବା ଏଇ ଟ୍ରାଙ୍ଗେଲ୍ ଅପସନ୍ରେ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କୁ ଗୋଟେ ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇ ପେଜ୍ରେ ଲେଖା ହୋଇଛି ସେଣ୍ଡ ଭାୟା। ଦେଖନ୍ତୁ, ସେଇ ସାଇଡ଼କୁ ମଝିରେ ଗୋଟେ ସିମ୍ବଲ୍ ଅଛି, ଆପଣ ସେଇ ସିମ୍ବଲ୍ରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଲିଙ୍କ ଆସିଯାଇଛି। ତା ତଳେ ଗୋଟେ ଦେଖନ୍ତୁ ସର୍ଟନ୍ ୟୁଆର୍ଏଲ୍, ତ ସେଇ ଅପସନ୍ଟିକୁ ଆପଣ ଅନ୍ କରିଦେବେ। ଅନ୍ କରିସାରିଲା ପରେ ତଳେ ଗୋଟେ କପି ଅପସନ୍ ଅଛି, ଆପଣ ସେଇ କପି ଅପସନ୍ରେ ଟଚ୍ କରିଦେବେ। ଦେଖନ୍ତୁ, କପିଡ୍ ଟୁ କ୍ଲିପବୋର୍ଡ଼। ବର୍ତ୍ତମାନ ମୋର ଲିଙ୍କଟା କପି ହେଇଯାଇଛି। ତ ବର୍ତ୍ତମାନ ଆପଣ ଏ ଲିଙ୍କକୁ କିପରି ପିଲାମାନଙ୍କ ପାଖକୁ ସେୟାର କରିବେ? ତ ଏଥିପାଇଁ ଆପଣ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଆପଣ ହ୍ୱାଟ୍ସଅପ୍ ଯିବେ। ହ୍ୱାଟ୍ସଅପ୍ରେ ଆପଣ ଯାହାକୁ ବି ସେୟାର କରିବା ପାଇଁ ଚାହୁଁଥିବେ, ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଟାଇପ୍ ଏ ମେସେଜରେ ଆଙ୍ଗୁଠିରେ ଜଷ୍ଟ ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଆପଣଙ୍କୁ ପେଷ୍ଟ ଅପସନ୍ ଆସିଯିବ। ଆପଣ ପେଷ୍ଟ ଅପସନ୍ରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ରିଏଟ୍ କରିଥିବା କୋଶ୍ଚିନ୍ଟି ଆସିଯାଇଛି। ତ ବର୍ତ୍ତମାନ ମୁଁ ଏଇ କୋଶ୍ଚିନ୍ଟିକୁ ସେଣ୍ଡ କରିଦେବି। ମୋର କୋଶ୍ଚିନ୍ଟି ସେଣ୍ଡ ହେଇଯାଇଛି। ପିଲାମାନେ ମଧ୍ୟ ଏଇ ଲିଙ୍କରେ କ୍ଲିକ୍ କରି କୋଶ୍ଚିନ୍ଟିକୁ ଓପନ୍ କରିବେ। ମୁଁ ଲିଙ୍କରେ ବର୍ତ୍ତମାନ ଟଚ୍ କଲି। ଟଚ୍ କଲା ପରେ ବର୍ତ୍ତମାନ ମୁଁ ତିଆରି କରିଥିବା କୋଶ୍ଚିନ୍ଟି ଆସିଯାଇଛି। ତ ଏବେ ଛାତ୍ରଛାତ୍ରୀଙ୍କ ନାମ ଜାଗାରେ ମୁଁ ମୋର ନିଜର ନାମକୁ ଲେଖୁଛି। ତାପରେ ବିଦ୍ୟାଳୟର ନାମ ଜାଗାରେ ପିଲା ନିଜ ନିଜର ବିଦ୍ୟାଳୟର ନାମ ବା ଇନଷ୍ଟିଚ୍ୟୁଟ୍ର ନାମ ଲେଖିବେ। ସେଠି କିଛି ଲେଖୁନାହିଁ। ତାପରେ ମୋର ପ୍ରଥମ ପ୍ରଶ୍ନ ହେଉଛି, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଏଇ କୋଶ୍ଚିନ୍ର ଆନ୍ସର୍ ହେଉଛି ଗାଲିସି। ମୁଁ ଗାଲିସି ସିଲେକ୍ଟ କଲି। ତାପରେ 2 ନମ୍ବର ପ୍ରଶ୍ନ ହେଲା, କେଉଁ ପଶୁ ଦେହରେ ପଟା ପଟା ଦାଗ ଥାଏ? ଏଇ ପ୍ରଶ୍ନର ଉତ୍ତର ହେଉଛି ବାଘ। ମୁଁ ଏଇ କୋଶ୍ଚିନ୍ର କିନ୍ତୁ ଭୁଲ ଆନ୍ସର୍ ସିଲେକ୍ଟ କରିକି ସବମିଟ୍ କରିବି। ଦେଖିବି ମୋତେ କରେକ୍ଟ ଆନ୍ସର୍ଟା ଶୋ କରୁଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର୍ ବାଘ, ମୁଁ କିନ୍ତୁ ସିଂହରେ ସିଲେକ୍ଟ କରୁଛି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ମୁଁ ସବମିଟ୍ କଲି। ସବମିଟ୍ କଲା ପରେ ଭ୍ୟୁ ସ୍କୋରରେ ଟଚ୍ କରିବି। ପିଲାମାନେ ମଧ୍ୟ ଭ୍ୟୁ ସ୍କୋରରେ ଟଚ୍ କରି ନିଜ ନିଜର ମାର୍କ ଦେଖିପାରିବେ। ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ନାମ ଜାଗାରେ ମୁଁ ନିଜର ନାମ ଲେଖିଥିଲି, ବିଦ୍ୟାଳୟର ନାମ। ତାପରେ ମୋର ପ୍ରଥମ ପ୍ରଶ୍ନ ଥିଲା, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ତାର ଆନ୍ସର୍ ଥିଲା ଗାଲିସି। ତ ମୋର ସେଇଟା ଠିକ୍ ଅଛି। ତାପରେ 2 ନମ୍ବର ପ୍ରଶ୍ନ, କେଉଁ ପଶୁ ଦେହରେ ପଟା ପଟା ଦାଗ ଥାଏ? ଏଇ କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ବାଘ। କିନ୍ତୁ ମୁଁ ସିଂହରେ ଯେହେତୁ ସିଲେକ୍ଟ କରିଥିଲି, ସେଇଟା ଭୁଲ। ଏଇ ପ୍ରଶ୍ନର କରେକ୍ଟ ଆନ୍ସର୍ ହେଉଛି ବାଘ। ତ ଏଇଭଳି ଭାବରେ ପିଲାମାନେ ଗୁଗୁଲ୍ ଫର୍ମରେ କୋଶ୍ଚିନ୍ର ଆନ୍ସର୍ ଦେଇ ନିଜ ନିଜର ସ୍କୋର୍ ଦେଖିପାରିବେ। ଧନ୍ୟବାଦ।